କୋରାପୁଟର ନା ପରିଗଣର ନା ଆଉ ଆଜି ଆପଣ ସମସ୍ତଙ୍କର ନାଁ ବି ଏଇଠୁ ଛାତ୍ରରେ ଲେଖିକି ଯିବେ। ଏଇ ଯୋଉ ଭଲ ପାଇବା ଏଇ ଯୋଉ ଆଶୀର୍ବାଦ ଏଇ ଯୋଉ ସ୍ନେହ ଏଇଟା ସବୁବେଳେ ପାଇଁ ଏମିତି ଥାଉ। ଆଉ ଭଗବାନଙ୍କ ଏତିକି ପ୍ରାର୍ଥନା କରିବି ଯେ ଆପଣମାନଙ୍କୁ ବି ଭଗବାନ ସବୁବେଳେ ଘଣ୍ଟ ଘୋଡ଼ି ରଖିଥାନ୍ତୁ। କୌଣସି ଅସୁବିଧା କୌଣସି ଦୁଃଖ କୌଣସି କଷ୍ଟ ନ ଆସୁ। ଯେମିତି ଆମର ଖଲାସି ବନ୍ଧୁମାନେ ଭାଇ ଭଉଣୀମାନେ सर ए बाबू ए साइड पुलिस वाला तो सबके साइड करो सर understand English? नहीं देशिया भाषा निको कोरापुट सांगा English? नहीं देशिया भाषा निको कोरापुट सांगा चलिए फिरोज भाई हाँ चलिए आप फिरोज भाई आप इनको लेकर इधर चलिए रूम पे चलिए आप फ्रेश अप होइए वाह क्या पसीना बहा रहे हो भैया वाह
ये पसीना हमारे लिए इज्जत है। क्या टीम लेकर क्या वाह भैया वाह। Understand English? नाही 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 Congratulations. देशिया भाषा शिकतो Welcome to Koraput. कोरापूट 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 सांगा ते पाणी ರಾಣು ಕಿನ್ನ ಇಲ್ಲನ್ರಿ ಬಾರ ಬಾರ तो ভিতরে মু রহিছি আর ভিতরে তু রহিছু তোতে ছাড়ি রহি পারে না ছাতিরে লেখিছি তোর নাম ছাতিরে লেখিছি କୋରାପୁଟର ନା ବରିଗଡ଼ର ନା ଆଉ ଆଜି ଆପଣ ସମସ୍ତଙ୍କର ନାଁ ବି ଏଇଠୁ ମୁଁ ଛାତ୍ରରେ ଲେଖିକି ଯିବି ଏଇ ଯୋଉ ଭଲ ପାଇବା ଏଇ ଯୋଉ ଆଶୀର୍ବାଦ ଏଇ ଯୋଉ ସ୍ନେହ ଏଇଟା ସବୁବେଳେ ପାଇଁ ଏମିତି ଥାଉ ଆଉ ଭଗବାନଙ୍କ ଏତିକି ପ୍ରାର୍ଥନା କରିବି କି ଆପଣମାନଙ୍କୁ ବି ଭଗବାନ ସବୁବେଳେ ଘଣ୍ଟ ଘୋଡ଼ି ରଖିଥାନ୍ତୁ କୌଣସି ଅସୁବିଧା କୌଣସି ଦୁଃଖ କୌଣସି କଷ୍ଟ ନ ଆସୁ ଯେମିତି ଆମର ଖଲାସି ବନ୍ଧୁମାନେ ଭାଇ ଭଉଣୀମାନେ ଯେମିତି ଆମକୁ ଦେଖେଇ ଦେଲେ ଯେ ଲାଇଫରେ ଯେତେ ବୋଝ ଥାଉ ସବୁ ବୋଝ ଆମେ ଉଠେଇବା ତା ସହିତ ନିଜ ସ୍ୱପ୍ନକୁ ବି ଭଲ ପାଇବା ତ ସେଇ ସ୍ୱପ୍ନକୁ ଭଲ ପାଇକି ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଦେଖନ୍ତୁ ଆଜି କେମିତି ଫୁଟବଲର ମ୍ୟାଚ୍ କେତେ ବଡ଼ ଆୟୋଜନ କେତେ ସୁନ୍ଦର ଆୟୋଜନ ଆଉ ଏଇ ଆୟୋଜନ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପଦ୍ମନ ଭାଇଙ୍କୁ ମୋ ବଡ଼ ଭାଇଙ୍କୁ ଯାହାଙ୍କ ଚେଷ୍ଟା ପାଇଁ ଯାହାଙ୍କ ଇଚ୍ଛା ପାଇଁ ମୁଁ ଆଜି ଆସିକି ଏଠି ପହଞ୍ଚି ପାରିଛି ଆମର ପାରିବାରିକ ସମ୍ପର୍କ ଅଛି ଆମ ସାଙ୍ଗରେ ଅନେକ ଦିନର ସମ୍ପର୍କ ଅଛି ଆଉ ଆଜି ମୁଁ ଖୁସି जे आजी आपण मानक पाखकु मते भाई आइके पहुंचे दिछथि आ आजी जदि मु न से भाबंतु केते बड़ लॉस हेई थांता माने आपण मानक मु जीवन के देखि पान थाती किबा आपण संगे बड़े फेस टू फेस कथा हेई पान थाती ताजी बहुत खुशी बहुत बहुत धन्यवाद देबी आपण समस्त को फील माय लव समस्त को